ଧରାପୃଷ୍ଠରେ ଅବତରଣ କରି ମାଆ ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେବାକୁ ବସିଲେଣି। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ଆଜିର ଦିନରେ ମାଆ ମହିଷାସୁରକୁ ବଧ କରି ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ଏହି ଉପଲକ୍ଷେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଖାଳିଆବେଣ୍ଟା ସାର୍ବଜନୀନ ଦୁର୍ଗାପୂଜା କମିଟି ନିକଟରେ। ଆମ ପାଖରେ ଅଛନ୍ତି କମିଟି କର୍ମକର୍ତ୍ତା। କ'ଣ କହିବା, ପ୍ରତିବର୍ଷ କେମିତି କ'ଣ ପୂଜା କରାଯାଏ ଏବଂ କେମିତି କ'ଣ ଏବର୍ଷ ଚଳିତ ବର୍ଷ କଟକଣା ମଧ୍ୟରେ କେମିତି ପୂଜା କରାହେଉଛି, କ'ଣ କହିବେ? ଯେଉଁ ବିଗତ ବର୍ଷମାନଙ୍କରେ କମିଟି ପକ୍ଷରୁ କେମିତି ପୂଜା ଆୟୋଜନ କରାଯାଏ, ଏବର୍ଷ କେମିତି କରାଯାଏ? 17 ବର୍ଷର ଅନୁଷ୍ଠାନ ଏଇ ଖାଳିଆବେଣ୍ଟା ଗ୍ରାମ। ଏଠି ପିଲା ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ଏଇଠି ପୂଜା ହେଉଛି। ଏଠି ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ଏଠି ପୂଜାର ସବୁ ସମର୍ପଣ ହେଉଛି। ବିଗତ ବର୍ଷମାନଙ୍କରେ କେମିତି? ବିଗତ ବର୍ଷରେ ବହୁତ ଧୁମଧାମରେ ହେଉଥିଲା। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଟିକେ ମାନ୍ଦା ହେଇଛି, କିନ୍ତୁ ପୂଜା ଠିକ୍ଠାକ୍ ଚାଲିଛି। ବିଜୟା ଦଶମୀ ଦିନ ଦଶହରାରେ କ'ଣ ସ୍ୱତନ୍ତ୍ର କାର୍ଯ୍ୟ? ବିଜୟା ଦଶମୀରେ ଆମର ଏଠି ରାବଣ ପୋଡ଼ି ହୁଏ ଆଉ ପ୍ରସାଦ ବଣ୍ଟନ ହୁଏ, କିନ୍ତୁ ରାବଣ ପୋଡ଼ି ହେଉନି, ପ୍ରସାଦ ବଣ୍ଟନଟା ହେଉଛି ଆଉ କୋଭିଡ଼ ନିୟମ ପାଳନ ଅନୁଯାୟୀ ହେଉଛି। ଆମ ପାଖରେ ପୂଜକ ଅଛନ୍ତି, କ'ଣ ରହିଛି ସ୍ୱତନ୍ତ୍ର ନୀତିକ୍ରାନ୍ତି ଆଜି ବିଜୟା ଦଶମୀରେ, କ'ଣ କହିବେ? ଯେଉଁ ମାଆଙ୍କ ପୂଜା ହେଲା ଷଷ୍ଠୀ ଠାରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ପୂଜା ହେଇଛି? ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବ୍ୟ ସ୍ତ୍ରାଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ ମହାମାୟା ଜଗଜ୍ଜମି ରାଜ ରାଜ ସେ ଦୁର୍ଗା ଦେବ୍ୟା। ସେ ବିଜୟା ଦଶମୀରେ ଆମର ଅପରାଜିତା ପୂଜା, ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ସାରିକି ବଟୁମାର୍ଜନ ସରିଲା ପରେ ଆମର ଅପରାଜିତା ପୂଜା ଚାଲିବ। କୋଭିଡ଼ କଟକଣା ପାଇଁ ଭକ୍ତ ତ ଆସୁନାହାନ୍ତି, ପୂଜା ଚାଲିଛି। ବିଗତ ବର୍ଷମାନଙ୍କରେ ଏବର୍ଷ ଯେଉଁ ସରକାରଙ୍କର କଟକଣା ରହିଛି, ଯେଉଁ ବିନା କଟକଣାରେ ପୂଜା, ସରକାରଙ୍କ କଟକଣାରେ ପୂଜା, କେମିତି ଦେଖୁଛନ୍ତି? ଭକ୍ତ ତ ଆସୁନାହାନ୍ତି, ସେମିତି ପୂଜାପୂଜି ଚାଲିଛି ଆଉ। ଯାହା କହୁଥିଲେ ବିନା ଭକ୍ତରେ ମାଆଙ୍କର ପୂଜା ଚାଲିଛି, ଆମ ପାଖରେ ଜଣେ ଅଛନ୍ତି ଭକ୍ତ ଅଛନ୍ତି, କ'ଣ କହିବେ ଚଳିତ ବର୍ଷ ଦୁର୍ଗାପୂଜା କେମିତି କଟକଣା ଭିତରେ ପୂଜା କରୁଛନ୍ତି, କେମିତି ଦେଖୁଛନ୍ତି? ଜୟ ମା' ଜଗଜ୍ଜନନୀ ଦଶ ପୂଜା ଦୁର୍ଗତିନ ଆସିନୀ ଦୁର୍ଗେ। ଶାରଦୀୟ ଦୁର୍ଗାପୂଜାର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଶୁଭକାମନା। ଆମର 17 ବର୍ଷର ଅନୁଷ୍ଠାନ ବହୁ ଆନନ୍ଦ ଉଲ୍ଲାସର ସହିତ ଉଦ୍ଦୀପନାର ସହିତ ପୂଜା ଆମେ 17 ବର୍ଷ ହେଲା ପାଳନ କରିଆସିଛୁ, କିନ୍ତୁ ଏଇ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ପୂଜା ଟିକିଏ ମାନ୍ଦେଇଯାଇଛି, କିନ୍ତୁ ତଥାପି ମାଆଙ୍କର ପୂଜାକାନ୍ତି ରୀତିନୀତିରେ କୌଣସି ପରିବର୍ତ୍ତନ ନାହିଁ, ବହୁ ଧୁମଧାମରେ ପାଳନ ହେଉଛି। ଆଖପାଖ 5 ଖଣ୍ଡ ଗାଁରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି, କୋଭିଡ଼ କଟକଣାର ସବୁ ନିୟମ ମାନି ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି ଏବଂ ବହୁ ଆନନ୍ଦ ଉଲ୍ଲାସର ସହିତ ବହୁ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ। ସବୁ କୋଭିଡ଼ ନିୟମ ମାନି ହେଉଛି ଏବଂ ଉତ୍ସାହର ସହିତ ଉଦ୍ଦୀପନାର ସହିତ ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଜୟ ମା ଦୁର୍ଗା। ଯଦି ଗୋଟିଏ ପକ୍ଷରେ ଦେଖିବା ରାଜନୈତିକ ସଭା ସମିତି ଓ ବିଭିନ୍ନ ସଭା ସମିତିରେ କଟକଣା ଲାଗୁନି, କିନ୍ତୁ ମାଆଙ୍କ ଦର୍ଶନ ପାଇଁ ଗୋଟେ ଭକ୍ତର ଭାବାବେଗ ସହିତ ଖେଳ ହେଉଛି, କଟକଣା ଲାଗୁଛି, ତାକୁ କିପରି ଭାବେ ଦେଖୁଛନ୍ତି? ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନର ଆବେଗ ଭାବନା ସହିତ ଜଡ଼ି ରହିଥିବା ମାଆଙ୍କର ଭକ୍ତି କିଛିଟା ଫରକ ପଡ଼ୁଛି। ଯେଉଁ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସହିତ ଲୋକମାନେ ଦୁର୍ଗାପୂଜାକୁ ପାଳନ କରନ୍ତି ତାହା କିଛିଟା ମାତ୍ରାରେ କମିଯାଇଛି, କିନ୍ତୁ ଆମ ରାଜ୍ୟ ସରକାରଙ୍କ ସମସ୍ତ ନିୟମ ମାନି ଆମେ ତ ନିୟମ ଡୋରିରେ ବନ୍ଧା, ସମସ୍ତ ନିୟମ ମାନି ଆମେ ପୂଜାର ରୀତିକାନ୍ତି ସମାପନ କରୁଛୁ ଏବଂ ସମସ୍ତେ କୋଭିଡ଼ କଟକଣା ନିୟମ ମାନି ପୂଜା କାର୍ଯ୍ୟ ସମାପନ କରୁଛନ୍ତି। ଆଗାମୀ ବର୍ଷ କ'ଣ ଆଶା କରିବେ? ଯଦି ଆଗାମୀ ବର୍ଷ ମାଆଙ୍କ କୃପାରୁ ଏ ଧରାପୃଷ୍ଠରୁ କୋରୋନାର କାୟ ଦୂର ହୋଇଥିବ ତ ପୂଜା ଆହୁରି ଆନନ୍ଦ ଉଲ୍ଲାସ ସହିତ ବହୁତ ଜୋରରେ ଧୁମଧାମରେ ପାଳନ ହେବ ଏବଂ ଆଖପାଖ ଗାଁର ଲୋକମାନଙ୍କର ଭକ୍ତମାନଙ୍କର ଯେଉଁ ଆଶା ଉଦ୍ଦୀପନା ରହିଛି ତାହା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ପୂଜାକୁ ମନଭରି ଉତ୍ସାହର ସହିତ ଉପଭୋଗ କରିବେ। ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଯେଉଁ ସରକାରଙ୍କର କଟକଣା ମଧ୍ୟରେ ବିନା ଭକ୍ତରେ ମାଆ ଦୁର୍ଗା ପୂଜା ପାଉଛନ୍ତି। ଆମେ ଆଶା ରଖିବା ଆଗାମୀ ବର୍ଷମାନଙ୍କରେ ମାଆଙ୍କ କୃପାରୁ ଏ କରୋନା କଟକଣା ହଟିଯିବ ଏବଂ ସରକାର ପୂର୍ବ ବର୍ଷ ଭଳି ଯେମିତି ଧୁମଧାମରେ ପାଳନ କରାଯାଏ ସେଥିପାଇଁ ଅନୁମତି ପ୍ରଦାନ କରିବେ ଏବଂ ଲୋକମାନେ ଏହି ଯେଉଁ ପାର୍ବଣକୁ ଆଉ ଉତ୍ସାହର ସହିତ ଉପଭୋଗ କରିବେ। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ୍।